କୋଭିଡ୍ ରୋଗୀ ନା ଜାନୁଆର ବାରିପଦା କୋଭିଡ୍ ହସ୍ପିଟାଲରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ହସ୍ପିଟାଲର ଶୌଚାଳୟରେ ବେଶ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ରୋଗୀ। ଏମାନଙ୍କୁ ନା ମିଳୁଛି ସ୍ୱାସ୍ଥ୍ୟ ସେବା, ନା ମିଳୁଛି ଔଷଧ। ବାରିପଦା ସ୍ଥିତ ବାଙ୍କିଶୂଳଠାରେ ଖୋଲିଥିବା କୋଭିଡ୍ ହସ୍ପିଟାଲରେ ଏଭଳି ଚାଲିଛି ସ୍ୱାସ୍ଥ୍ୟ ସେବା, ଯାହାକି ସରକାରଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଆଙ୍ଗୁଳି ଉଠାଇଛି। କୋଭିଡ୍ ମ୍ୟାନେଜମେଣ୍ଟ ନାଁରେ ସରକାର ବାହାବା ନେଉଛନ୍ତି, କିନ୍ତୁ ଏ ଚିତ୍ର ପ୍ରକୃତ ସତ୍ୟକୁ ପଦାରେ ପକାଇଛି। ଘଟଣା ପରେ ଜିଲ୍ଲାପାଳ ବିଶେଷଜ୍ଞ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କେବଳ ସ୍ଥିତି ଅନୁଧ୍ୟାନ କଲେ ନା କୌଣସି ପଦକ୍ଷେପ ନେଲେ? ଅନ୍ଲାଇନ୍ରେ ଯୋଡ଼ିଛନ୍ତି ଆମ ବାରିପଦା ପ୍ରତିନିଧି ରଞ୍ଜନ ଦାସ। ପୁରା ଘଟଣା ପୁରା ଅପଡେଟ୍ ତାଙ୍କଠାରୁ ନବା ରଞ୍ଜନ। ବର୍ତ୍ତମାନ ଯେଉଁ ଚିତ୍ର ଭାଇରାଲ ହେଉଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବାରିପଦାର ଏକ ମେଡିକାଲରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା, ଏ ଚିତ୍ର ହିଁ ବୟାନ କରୁଛି। ତେବେ ରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯେଉଁ ରୋଗୀ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଦେଖନ୍ତୁ, ଯୋଉ କଥା ପଡିଛି, ବାରିପଦାର ଯୋଉ କୋଭିଡ୍ ହସ୍ପିଟାଲ ରହିଛି, 200 ବେଡ୍ର ଯୋଉ କୋଭିଡ୍ ହସ୍ପିଟାଲ ରହିଛି, କିମ୍ସ ଆର ଦେଖାଶୁଣା କରୁଛୁ, କିମ୍ସ ତରଫରୁ ଯୋଉ କିମ୍ସ ହସ୍ପିଟାଲ ଅଛି ତାର ଆନୁକୂଲ୍ୟରେ ଚାଲିଛି। ତେବେ ଏଥର ଗୋଟିଏ କଥା, ଗତକାଲି ପାଖରୁ ଗୋଟିଏ ଆମେ ଯୋଉ କିଛି ଫଟୋ ଭାଇରାଲ ହେଇଥିଲା, ସେ ଫଟୋକୁ ନେଇ ଗୋଟେ ସାଧାରଣରେ ଗୋଟେ ଚର୍ଚ୍ଚା ମଧ୍ୟ ହେଇଥିଲା, ଯାହାକୁ ନେଇକି ଆଜି ବାରିପଦା ସହରର କିଛି ବୁଦ୍ଧିଜୀବୀ ମାନେ ସିଧାସଳଖ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଏ ସବିଶେଷ ତଥ୍ୟ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ସବୁଠୁ ବଡ଼ କଥା ହେଲା, ଯେଉଁ ରୋଗୀଙ୍କର ଫଟୋ ସବୁ ବାହାରେ ପଡ଼ିଛି, ଯେଉଁ ବର୍ତ୍ତମାନ ଭାଇରାଲ ହେଇଛି, ଏ ରୋଗୀମାନଙ୍କର ଚିତ୍ର ଦେଖିବା ବହୁତ ମାନେ ବିକଳ ଲାଗୁଛି। ଯେଉଁ ଯେଉଁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଗୋଟିଏ କଥା ପଡ଼ିଛି, ଯେଉଁ କୋଭିଡ୍ ନାଁରେ ଯେଉଁ ଶୋଷଣ କରାଚାଲିଛି, ଯେଉଁ କୋଭିଡ୍ ନାଁରେ ଯେଭଳି ଭାବରେ ଏଠାରେ ସେବା ଯୋଗାଇ ଦିଆଯାଉଛି, ଏ ସମସ୍ତ ତଥ୍ୟକୁ ନେଲେ ଗୋଟିଏ ପ୍ରକାରର କୁହାଯାଇପାରିବ ଯେ ଏଠାରେ କହିବାକୁ ଗଲେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରୋଗୀମାନେ ଘର, ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଦାୟିତ୍ୱବାନ ଅଛନ୍ତି, ଏ କଥା କହୁଛନ୍ତି। ନିଜେ ବିଶେଷଜ୍ଞ ଟିମ୍ ଯାଇ ସେଠାରେ ସ୍ଥିତି ଦେଖିଛନ୍ତି, କେବଳ ସ୍ଥିତି ଦେଖିଛନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲାଣି? କାହିଁକି ନା ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ରାଜ୍ୟ ସରକାରଙ୍କ ପୋଲ ଖୋଲି ଦେଇଛି ଯେ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ରାଜ୍ୟରେ ସଠିକ ରୂପେ ପରିଚାଳନା କରାଯାଉଛି, ସ୍ୱାସ୍ଥ୍ୟ ସେବା ଲୋକଙ୍କ ନିକଟରେ ସଠିକ ଢଙ୍ଗରେ ପହଞ୍ଚୁଛି। ନିଶ୍ଚିତ ପକ୍ଷେ ସେଇ କଥା ହିଁ କହିଥିଲେ ଜିଲ୍ଲାପାଳଙ୍କ, ଯେତେବେଳେ ଆମେ ପ୍ରଶ୍ନ ପଚାରୁଥିଲୁ ଜିଲ୍ଲାପାଳଙ୍କ, ବିଭିନ୍ନ ବିଷୟରେ ଯେତେବେଳେ ଆମେ କଥା ରଖିବାକୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ସେଇଆ ଗୋଟିଏ କଥା କହୁଥିଲେ, ସବୁ କଥାକୁ ଏଡ଼େଇ ଦେଉଥିଲେ ଏବଂ ଏଡ଼େଇ ଦେଇ ବହୁତ ସୁନ୍ଦର ଭାବରେ ସିଏ କହୁଥିଲେ ଯେ ସବୁ କିଛି ଠିକ୍ଠାକ୍ ଚାଲିଛି, ସବୁ ଚାଲିଛି। ଯେଉଁ ଗୋଟିଏ ଅର୍ଦ୍ଧେ ଚିତ୍ର ଆସିଛି ତାକୁ ଆମେ ବର୍ତ୍ତମାନ ଯାହା ଆମେ ତଦନ୍ତ କରିବୁ ଏବଂ ଯେଉଁ ତଦନ୍ତରେ ଯାହା ଆସିବ, ଯାହାକୁ ଯାହା ଦୋଷୀ ଯେଉଁଠି ମିଳିବ ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ସିଏ ଗୋଟିଏ କଥାକୁ ଆଲୋଚନା କରୁଥିଲେ, ଯେଉଁ ଅକ୍ସିଜେନ୍ ବାବଦରେ ଆଗରୁ ଲୋକଙ୍କ ମୃତ୍ୟୁ ହେଉଥିଲା, ତେବେ ଅକ୍ସିଜେନ୍ଟାକୁ ସିଏ ଗୁରୁତ୍ୱ ଦେଇଛନ୍ତି, ଅକ୍ସିଜେନ୍ ପ୍ରତି ଠିକ୍ ଭାବରେ କାର୍ଯ୍ୟ ତୁଲାଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି, ସେବା କଥା କୁହାଯାଉଛି, ଯେତେବେଳେ ରୋଗୀଟିଏ ଡାକ୍ତରଖାନାରେ ପଡ଼ିଥାଏ ତାର ସେବା ଶୁଶ୍ରୂଷା କରିବା ପାଇଁ ନର୍ସ ନିୟୋଜିତ ହୋଇଥାନ୍ତି, ଏଏନ୍ଏମ୍ ନିୟୋଜିତ ହୋଇଥାନ୍ତି, ଡାକ୍ତର ନିୟୋଜିତ ହୋଇଥାନ୍ତି, ତେବେ ସେଠାରେ ଡାକ୍ତର ଏବଂ ଏଏନ୍ଏମ୍ ଏ ସମସ୍ତ ଯେଉଁ ସେବା ଶୁଶ୍ରୂଷା ଯୋଗାଇବା ଲୋକଙ୍କର ସେଠାରେ ଅଭାବ ରହିଛି ବୋଲି କହିଲେ ତ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେଭଳି ଭାବରେ ସେ ରୁମ୍ରେ ରୋଗୀ ରହୁଛନ୍ତି, ତା ଗୋରୁ ଗାଈ ପଶୁପକ୍ଷୀଠୁ ବି ହୀନ ସଦୃଶ ରହିଛନ୍ତି, ଯାହାକୁ କୁହାଯାଇପାରେ ଇଏ ଗୋଟେ ନଗ୍ନ ଚିତ୍ର, ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଆକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ ଏସବୁର ସମାଧାନ ହୋଇପାରିବ, କିଭଳି ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, କୋଭିଡ୍ ନାଁରେ ଯେଉଁ ଠକେଇ ଚାଲିଛି, ଏଠି ତ କୌଣସି ପ୍ରମାଣର ଆବଶ୍ୟକତା ନାହିଁ, ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେମିତି ଜଣେ ରୋଗୀ ତଳେ ପଡ଼ି ଛଟପଟ ହେଉଛନ୍ତି। ଯଦି ସେ ରୋଗୀଙ୍କର ମୃତ୍ୟୁ ହୋଇଥାନ୍ତା କିମ୍ବା କୌଣସି କାରଣରୁ ତାଙ୍କର କୌଣସି ଖରାପ ଅବନତି ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି କିଛି ଖରାପ ପ୍ରଭାବ ପକାଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଆଉ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିସାରିଲାଣି, ଜିଲ୍ଲାପାଳ ଅପେକ୍ଷା କାହାକୁ କରିଛନ୍ତି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, କେବେ କାର୍ଯ୍ୟାନୁଷ୍ଠାନ ହେବ? ନିଶ୍ଚିତ ପକ୍ଷେ ଠିକ୍ କଥା, ଆମେ ସେଇ କଥା କହିଥିଲୁ ଯେତେବେଳେ ଆମେ ଆଲୋଚନା କରିଥିଲୁ। ଆମ ଆଲୋଚନା ପରେ ପରେ ଜିଲ୍ଲାପାଳ ତୁରନ୍ତ ଜିଲ୍ଲା ଅଫିସ୍ ଛାଡ଼ିଥିଲେ ଏବଂ ଛାଡ଼ିକି ସେ କହିଲେ ଯେ ମୁଁ ବର୍ତ୍ତମାନ ଯାଉଛି, ସେଟାକୁ ତଦନ୍ତ କରିବି, ସେ ପରିସ୍ଥିତି ତାକୁ ଅନୁଧ୍ୟାନ କରିବି। ତେବେ ଗୋଟିଏ ପକ୍ଷରେ କୁହାଯାଇପାରେ, ଯେମିତିକି କରୋନାର ଯେଉଁ ପ୍ରୋଟୋକଲ୍ ଅଛି, କରୋନା ପ୍ରୋଟୋକଲ୍ ଅନୁସାରେ ଯେଉଁ କରୋନା କୋଭିଡ୍ ହସ୍ପିଟାଲ ମଧ୍ୟରେ ପ୍ରବେଶର ବିଭିନ୍ନ ଜାଗାରେ ଅନୁମତି ନଥାଏ, ଯାହାକୁ ନେଇକି ଆଜି ସେଠାରେ ଯେଉଁ ସେବା ଶୁଶ୍ରୂଷା ଯୋଗାଉଥିବା ଲୋକଙ୍କ ମନରେ ଗୋଟେ ଉତ୍ସାହ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ଆଗରୁ ମଧ୍ୟ ଘୋଷଣା କରିଥିଲେ ଯେ ସେଠାରେ ସିସିଟିଭି
सीसीटीवी लागिव समस्त कोविड हॉस्पिटल हॉस्पिटल रे सीसीटीवी लागिव एवं जो सीसीटीवी लोकंकर मध्य अभिजोग जे केमते प्रकृत रे ट्रीटमेंट चालू छि काई किना कोविड समय रे कोनोसे अटेंडेंट रखा जाउनी कोनोसे परिवार लोकों को छुइमा को अनुमति नाही देखिबा को अनुमति नाही तथापि अनेक लोकों को अभिजोग जे सेठारे सीसीटीवी फुटेज रहु केबे सीसीटीवी लगा जो आमे वास्तविक देखि परिबु आमो लोकंकर केमती सेठारे ट्रीटमेंट होउछे तबे रंजन ए बाबत रे तो आलोचना करबा किंतु जिल्लापाल बाबत रे को प्रतिक्रिया रखिछन्ति ता सुनबा तापरे पुनि थरे आलोचना करबा। आ कोविड हॉस्पिटल रे हमरा सब डॉक्टर्स एंड नर्सेस ते माने तंग बेस्ट एफर्ट देउछन्ति एंड भलो मैनेजमेंट करियो पे जहां भी हमें पेशेंट मानन का तरफ फीडबैक भी नउछु एंड फीडबैक रे जहां भी किसी गैप रहुची ताकु तुरंत एड्रेस करा जाउची एंड एप्रोप्रिएट एक्शन से ते निया जाउची सिस्टम को स्ट्रीमलाइन करा जाउची हॉस्पिटल मैनेजमेंट तरफ रु भी एवं डिस्ट्रिक्ट एडमिनिस्ट्रेशन तरफ रु भी हमरा डिस्ट्रिक्ट एडमिनिस्ट्रेशन रे भी टीम सेटी स्टेशन हे के रहुची एंड हमरा चेष्टा रहुची जो भी पेशेंट आसु चंती तांकु गुड क्वालिटी ट्रीटमेंट प्रोवाइड करा जाउ एंड तांका स्टे कंफर्टेबल एंड प्रॉपर्ली हे परो ता पई सब व्यवस्था कराय छि जहां भी कंप्लेन आसु छि जहां भी फीडबैक आसु छि सेतरे आमे इंक्वायरी करू छु एंड ये कंप्लेन भी आछि सेतरे भी इंक्वायरी करा जइबो एप्रोप्रिएट एक्शन आमे तुरंत सेतरे नै समयते किछ नै खाइबा पई बहुत भलो व्यवस्था सेठी कराय छि एंड समस्तन को अटेंड मध्य कराय छि जदि गोटे केस रे जहाँ कंप्लेन आसी डिटेल्ड इनक्वायरी पई हमर इंस्ट्रक्शन दिया है छि एंड हॉस्पिटल अथॉरिटीज को भी एक्सप्लेनेशन मंगाई छि एंड इनक्वायरी परे जहाँ भी रिपोर्ट आसीबो जिलापाल अभियोग पूर्व आसनी प्रथम अभियोग रंजन पारे ये बारीपदा केवल गोटे अभियोग पूर्व गंजाम सामान भाव किभली बेड मिलूनी किभली ऑक्सीजन अभाव रोगी मृत्यु होती वेंटिलेटर मिलूनी ए चित्र आम लगातार भाव देखते अर्गस बारंबार एक खबर देखी आउ ए जो चित्र सामना को आसुची बारीपदारू दर्शक ही चिंता करंतु जो चित्र सामना को आसुची केमते चली वास्तविक आम राज्य में चिकित्सा व्यवस्था प्रकृत में एत बड़ घटना घटी जाऊँगी जिलापाल कहते तदंत चली तदंत पर कार्यानुषान होपटे स्वास्थ्य मंत्री नव दास बर्तमान देखा दर्शन मिलूनी बारंबार विरोधी कहते कम से कम मंत्री सामना को आसतु उत्तर रखत चित्र सामना को आसुची बारीपदारो जे किभली चली स्वास्थ्य व्यवस्था आम राज्य में केमती स्वास्थ्य व्यवस्था चली ये चित्र जितेबले बारीपदारो सामना को आसुची वीडियो देखला परे जे कहीं भी व्यतिव्यस्त हो गोटे रोगी को मेडिकल नबा को नेबा पूर्वरु जड़े परिवार लोके निहाती भाव में भावे चिंता करेंगे जे केते सुरक्षित आम परिवार लोके केते सुरक्षित मेडिकल से बरम घरे बोध हुए रही पछे मृत्युवरण करेंगे किंतु एभली अवस्था मेडिकल से छाड़ा केते दूर जुक्तिजुक्त केते दूर से सुरक्षित ए भिजुआल ही बयान करुच्छे बहुत बहुत धन्यवाद जनईबी लगातार भाव आम सहित आम प्रतिनिधि बारीपदारू रंजन दास जोड़ी आम सहित आलोचना करुले।